ବ୍ୟାନ୍ ହେଇଥିବା ଆମ ସାମଗ୍ରୀ ଏଠନ୍ତୁ ଫ୍ରେଣ୍ଡସ୍ ଆସିଗଲେ ଆମର ଗ୍ରୁପମେଟ୍ ମାଆଙ୍କୁ ଦର୍ଶନ କରି କ'ଣ କହିବେ ମା ତମେ ମାଆଙ୍କୁ ଦର୍ଶନ କରିବା ପରେ ମନ୍ଦିର ତ ଦର୍ଶନ ଯାହା ଭାବିକି ଆସିଥିଲେ ଏତିକି ଭଲ ଲାଗିଲାନି କିନ୍ତୁ ବାହାରେ ବହୁତ ସୁନ୍ଦର ଲାଗିଲା ଜାଗାଟା ସୁନ୍ଦର ହେଇଛି ଫାର୍ଷ୍ଟ ଟାଇମ୍ ଆସିଥିଲୁ ନୋ ଏଣ୍ଟ୍ରି ଅଛି ପର୍ସ ମୋବାଇଲ ଏଇଟା ଏଲାଓ ନାହିଁ ମାଆଙ୍କୁ ଦର୍ଶନ କରିଲୁ ଭଲ ଲାଗିଲା ଜାଣିଥାନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଅଧିକ ଲୋକ ପ୍ରବେଶ କରିବା ପାଇଁ ଅନୁମତି ନାହିଁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକ ପ୍ରବେଶ କରୁଛନ୍ତି ଦିନ 11 ଆଗରୁ ସକାଳେ ଆଉ ପରେ 4 ଅପରାହ୍ନ ପରେ ମୋ ସାଙ୍ଗମାନଙ୍କର ମୋବାଇଲ ଆଣିବାକୁ ଯାଉଛି ପ୍ରବେଶ କରିବା ନିଷେଧ କରାଗଲା ପର୍ସ ୱାଲେଟ୍ ଆପଣମାନେ ଦେଖିପାରୁଛନ୍ତି ମନି ପର୍ସ ଇୟରଫୋନ୍ କିଛି ସାମଗ୍ରୀ ଆପଣମାନେ ନେଇପାରିବେନି ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ମାଆଙ୍କ ପିଠୁ 3 ଗେଟ୍ରେ ଆମେ ଅଛୁ ବର୍ତ୍ତମାନ ବର୍ତ୍ତମାନ ସାମଗ୍ରୀ ନିଷେଧ କରାଗଲା ତେଣୁକରି ଆମେ ବର୍ତ୍ତମାନ ଫେରସ୍ତ ନେଉଛୁ ତାପରେ ସେମାନେ ପ୍ରବେଶ କରିବେ ଦେଖନ୍ତୁ ଚମଡ଼ାଟା କିଛି ଆପଣ ନେଇପାରିବେନି ଭିତରକୁ ଖାଲି ଆପଣଙ୍କ ବସ୍ତ୍ର ଖାଲି ନେଇପାରିବେ ଓ ଆପଣ ଯାଇପାରିବେ ଏମିତିକି ଆମେ ନେଇକରି ମାଆଙ୍କ ପୀଠରେ ଅଶୁଦ୍ଧ କରୁଥିଲୁ ତେଣୁକରି ସେମାନେ ନିଷେଧ କରାଗଲା ଓ ଆପଣ ଜାଣିଥିବେ ଏମିତି କିଛି ଭୁଲ କରନ୍ତୁ ନାହିଁ ଆମ ସାଙ୍ଗମାନେ ଏମିତିକା ଭୁଲ କରୁଥିଲେ ବର୍ତ୍ତମାନ ହେଲା ତ କିଛି ପଢ଼ାଉଛି ମୁଁ ଦେଖୁଛନ୍ତି ଫ୍ରେଣ୍ଡସ୍ ଏଠାରେ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବଳ ଭିଡ଼ ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ଆମର ଘଟଗାଁ ତାଣି ମନ୍ଦିର ଆପଣମାନଙ୍କୁ ନେଇ ଆସିଛୁ ଆଉ ବର୍ତ୍ତମାନ ଆପଣମାନେ ଦେଖିଲେ ଆମ ସାଙ୍ଗମାନେ କିପରିକି ଆମର ପୂଜା ପାଠ ସାମଗ୍ରୀ ଆପଣମାନେ ସଂଗ୍ରହ କରି ସେମାନେ ପ୍ରବେଶ କରିଲେ 3 ଫାଟକରେ ଦେଖନ୍ତୁ ଏପଟେ ଫଟା ନଡ଼ିଆ ମାଆଙ୍କୁ ଅର୍ପଣ କଲା ପରେ ଏଠାରେ ଆପଣ ନେଇପାରିବେ ଆପଣଙ୍କ ଘରକୁ ତେଣୁକରି ଆପଣମାନେ ଏପଟେ ଭୋଗ ଉପଲକ୍ଷେ ନେଉଛନ୍ତି ସମସ୍ତେ ଏଇଟା କେତେ 50 ହେଲା ନା ଭ୍ରମର ଗୋଟେ ଏମିତି ଆଜ୍ଞା ଫଟୋଟା ଏଇଟା 40 ଭିତରେ ଏକ ନମ୍ବର ଏଇଟା 20 ଟାଙ୍ଗବାର ଲାଗି କିଛି ଅଛି ଏଇଟା ପୁରା ଟାଙ୍ଗିବ କଣ୍ଟା ମାରି ଏମିତି ପ୍ଲାନ୍ ବୁଝିଲ ଏମିତି ଗୁଡ଼ାକ କେଉଁଟା ଲାଗିବ